ଦେଖନ୍ତୁ, ଅତି ଖୁସିର କଥା ଯେ କି ଇଏ ହେଉଛି ବାଲେଶ୍ୱର ଗଛାଫୁଳ ପଞ୍ଚାୟତର ଆମେ ଆସିକି ପହଞ୍ଚିଛୁ। ଖୁବ୍ ଗୋଟେ ଆଶ୍ଚର୍ଯ୍ୟଜନକ ଜିନିଷ ଯାହାକୁ କହିଲେ ଚଳେ। ତ ଏଠି ଅଛନ୍ତି ବାବା ସାରଙ୍ଗଦେବୀ ମନ୍ଦିର, ଯାହାକି ସାରଙ୍ଗଦେବୀକୁ ଏଠି ବହୁତ ପ୍ରତିଷ୍ଠା, ଯିଏକି ବହୁତ ମାନନ୍ତି। ଆର ମାନିବାର କାରଣ ପଛରେ ରହିଛି ଯେ କି ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇବି, ମୋତେ ଯିବି ସେଇ ଜାଗାକୁ, ଯିଏକି ସମୁଦ୍ର କୂଳରେ କିଛି ମତ୍ସ୍ୟଜୀବୀ ଯିଏକି ତାଙ୍କର ଦୈନନ୍ଦିନ ଜୀବନଯାପନକୁ ନେଇ ଯେ ମାଛ ଧରନ୍ତି, ତ ତାଙ୍କର ଦୈନନ୍ଦିନ ଯେଉଁ ଜୀବନ ରୋଜଗାର ସଂସ୍ଥା କହିଲେ ତାଙ୍କର ସମୁଦ୍ରକୁ ବୁଝାଏ। ତ ଯେତେବେଳେ ବି ଯାଆନ୍ତି, ତ ଏଇ ଯେଉଁ ଅଛନ୍ତି ବାବା ସାରଙ୍ଗଦେବୀ ମନ୍ଦିର, ତାଙ୍କୁ ମନାସି ଯେଉଁ କୁହନ୍ତି ମାନସିକ କରି ଏବଂ ତାଙ୍କୁ ସଂକଳ୍ପ କରି ତାଙ୍କୁ ମଧ୍ୟ ପୂଜାର୍ଚ୍ଚନା କରି ସମୁଦ୍ରକୁ ଯାଆନ୍ତି। ଦୀର୍ଘ 15 ଦିନ, ମାସେ, ଦେଢ଼ ମାସ, 2 ମାସ ପର୍ଯ୍ୟନ୍ତ ସେ ସମୁଦ୍ରରେ ରୁହନ୍ତି, ରହି ମଧ୍ୟ ମାଛ ଧରି ଫେରନ୍ତି। ତ ଏଇ ହେଉଛି ଅତି ମାନେ ନିଆରା ଜିନିଷ, ଯେଉଁଟାକି ବାବାଙ୍କ ଉପରେ ଯେଉଁ କି ସେ ବାବା ସାରଙ୍ଗଦେବ ଦେବ ତାଙ୍କ ଉପରେ ଅତି ବିଶ୍ୱାସ ଓ ଭରସା ମଧ୍ୟ ଅଛି। ତ ଆଜି ଏ ନେଇ ଦେଖିବା, ଜଣେ ଆମ ପାଖରେ ଭାଇ ଜଣେ ଅଛନ୍ତି ଯିଏକି ମତ୍ସ୍ୟ ପାଣି ନେଇ ପାଣିକୁ ଯାଆନ୍ତି ସମୁଦ୍ରକୁ ମାଛ ଧରିବା ପାଇଁ। ତ କ'ଣ ପ୍ରତିଜ୍ଞା ରଖିବେ ଭାଇ, ଆପଣଙ୍କ ପରିଚୟ? ମୋ ନାଁ ରବୀନ୍ଦ୍ର ରାଜମୁଖୀ। କହିବେ କି ଯେଉଁ ବାବାଙ୍କ ମନ୍ଦିରଙ୍କ ପାଖରେ ଆମେ ଆଜି ଅଛେ? ଆଜ୍ଞା, ଇଏ ବାବା ସାରଙ୍ଗଦେବ ହେଉଛି ବାଲେଶ୍ୱର ଜିଲ୍ଲାର ପଶାପଡ଼ ପଞ୍ଚାୟତ, ଏ ସଦର ବ୍ଲକରେ ଯାଉଛି। ଏବଂ ଆମେ ଏଠି ଯେଉଁ ମନ୍ଦିରଟି ହୋଇଛି, ମନ୍ଦିରଟାରେ ମାନେ ବହୁତ କିଛି ସୁପୂର୍ବ ମନ୍ଦିର କହିପାରିବେନି। କିନ୍ତୁ ଏଠି ଚୈତ୍ର ମାସରେ ଗୋଟେ ପର୍ବ ହୁଏ ବାରୁଣି ସ୍ନାନ, ସେ ବାରୁଣୀ ସ୍ନାନ ସମୟରେ ହଜାର ହଜାର ଭକ୍ତ ଏଠି ଆସନ୍ତି ଏବଂ ଏଠି ବାରୁଣୀ ସ୍ନାନ କରି ନିଜର ମାନସିକ ପୂରଣ କରିପାରିବେ। ତ କହୁଥିଲେ ବର୍ତ୍ତମାନ ଯେ ବାରୁଣେଶ୍ୱର ଗୋଟେ ଏଠି ବର୍ଷରେ ଥରେ ହୁଏ, ଲୋକମାନେ ମାନସିକ କରନ୍ତି, ତାହା ମଧ୍ୟ ମାନସିକ କରିବା ଫଳରେ ମାନସିକ ପୂର୍ଣ୍ଣ ହୋଇଥାଏ ବୋଲି ଲୋକଙ୍କର ପୂର୍ଣ୍ଣ ବିଶ୍ୱାସ ଅଛି। ତ ଆମ ପାଖରେ ଅଛନ୍ତି ଏ ମନ୍ଦିରର ସେବକ, ଯାହାକୁ ଯାହାକୁ କୁହନ୍ତି ମୁଖ୍ୟ ପୂଜକ, ଯାହାକୁ କୁହନ୍ତି ମନ୍ଦିରର ରକ୍ଷଣାବେକ୍ଷଣଠୁ ମନ୍ଦିରର ଉନ୍ନମତ ଦାୟିତ୍ୱ ନେଇଥାନ୍ତି। ତ ଆଜି ଦେଖିବା ବାବା ସାରଙ୍ଗଦେବ ମନ୍ଦିର ଉପରେ କିଛି ପ୍ରତିକ୍ରିୟା ରଖିବା। ବାବା ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଧନ୍ୟବାଦ ଆମ ପ୍ରଶାନ୍ତ ପଞ୍ଚାୟତ, ଇତିହାସ ପଞ୍ଚାୟତ, ଯାହାକି ମହାପ୍ରଭୁ ଶ୍ରୀ ଚୈତନ୍ୟ ଦେବଙ୍କର ଏଠି ରହିଅଛି ଏବଂ ତାଙ୍କର ଜଣେ ବଡ଼ ଭକ୍ତ ବାବା ସାରଙ୍ଗଦେବ ଆପଣ ଦେଖୁଥିବେ ହେଉଛନ୍ତି। ବାବା ସାରଙ୍ଗଦେବ ହେଉଛନ୍ତି ଜଣେ ସିଦ୍ଧ ମହାପୁରୁଷ ଥିଲେ। ଏଠି ତାଙ୍କର ଏଠି ବଡ଼ ଆଶ୍ରମଟେ ଥିଲା, ଦୀର୍ଘ 500 ବର୍ଷ ବ୍ୟତିକ୍ରମ କରିଗଲାଣି ସେ। ତେଣୁ ତାଙ୍କ ମହାପ୍ରଭୁ ଚୈତନ୍ୟ ଦେବୀ ଯେତେବେଳେ ଆମେ ପଦଯାତ୍ରା କରୁଥିଲେ ଶ୍ରୀକ୍ଷେତ୍ର ପୁରୀ ଧାମକୁ, ତାଙ୍କର ଭକ୍ତମାନଙ୍କୁ ନେଇକି ସେ ଯାଉଥିଲା ବେଳେ ସେଠାରେ ରାତିରେ ବିଶ୍ରାମ ନେଇ ପଦଯାତ୍ରା କରୁଥିଲା ବେଳେ ଅକ୍ଳାନ୍ତ ପରିଶ୍ରମ କରି ଏଠି ବିଶ୍ରାମ ନେଇଥିଲେ। ତା'ପରେ ମହାପ୍ରଭୁ ଚୈତନ୍ୟ ଦେବଙ୍କର ଜଣେ ଭକ୍ତ ବାବା ସାରଙ୍ଗଦେବ ସେ ଏଠାରେ ହେଇଥିଲା କଥା ଫଳ ଗଛ, ସେ ଫଳଟି ସେ ଖାଇ ଚୈତନ୍ୟ ମହାପ୍ରଭୁଙ୍କର ଯେଉଁ ସିଦ୍ଧ ପୁରୁଷ ଅଲଗା ନ ଖାଇ ଫଳମୂଳ ଭଲରେ ଖାଉଥିଲା ବେଳେ, ତେଣୁ ସେ ଏଠି କଷା ଫଳ ଖାଇ କିଛି ରଖିଦେଇଥିବା ଯୋଗୁଁ ତାଙ୍କୁ କହିଥିଲେ ଯେ ତୁ ଲାଳସ ଛାଡ଼ି ନାହିଁ, ତୁ ଏଠି ରହି ସ୍ଥିତି କର। ତେଣୁ ମହାପ୍ରଭୁଙ୍କର ନିର୍ଦ୍ଦେଶ ମାନି ସେ ସେଠି ରହିଥିଲେ, ସେଠି ଆଶ୍ରମ କରିଥିଲେ, ମହାପ୍ରଭୁଙ୍କୁ ପଦଯାତ୍ରାରେ ରହୁଥିଲା ବେଳେ ସେଠି ବିଶ୍ରାମ ନେଉଥିଲେ। ନିକଟତମ ଯେ କି ସମୁଦ୍ର, ଏ ସମୁଦ୍ରକୁ ନେଇକି ଯେ କି ସେ ମନ୍ଦିରର ଖୁବ୍ ଜଡ଼ିତ ଯେଉଁ କି ଇତିହାସ ମାନେ ରହିଛି, ଇଏ ବହୁତ ଇତିହାସ ଯେଉଁ ପରମ୍ପରା, ଝିଅ ସାରଙ୍ଗ ବାବାଙ୍କୁ ଜାଣିଛ? ହଁ, ଯେ ସାରଙ୍ଗ ବାବା ଯେଉଁ ମନ୍ଦିର ଏଠି ଅଛି, ହଁ ଜାଣିଛ? ଆଚ୍ଛା ଆଚ୍ଛା, ତ ଯାହା ହଉ ଏଠି ସେ କୁନିକୁଲେଟି ତାଙ୍କର ସମୁଦ୍ର କୂଳରେ ଖେଳୁଛନ୍ତି। ତ ଏ ହେଉଛି ଇତିହାସ, ଯେକି ଚୈତ ପୂର୍ଣ୍ଣରେ ମାସରେ ହୁଏ। ତ ବାବା ବି ରଖିଥିଲେ ଯେ କି ତାଙ୍କ ପୂଜକ ରଖିଥିଲେ ବାବାଙ୍କ ପ୍ରସଙ୍ଗ ବିଷୟରେ କିଛି। ଆଉ କିଛି ଦେଖିବା, ତାଙ୍କର ଚୈତ ମାସରେ ତାଙ୍କର ଯେଉଁ ବଡ଼ ପର୍ବ ହୁଏ, ସେ ପର୍ବକୁ ନେଇକି ଦିନେ ଏ ପ୍ରତିକା ମଧ୍ୟ ଆମେ ଦିନେ ଦେଖେଇବୁ ଆପଣମାନଙ୍କୁ ତା'ର ସମ୍ପୂର୍ଣ୍ଣ ଭିଜୁଆଲ। ଯାଜପୁର ଦୀପକ କୁମାରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍ ନ୍ୟୁଜ୍।